ବିରିମୁଗ ଚୁରା ଗୀତ ଚାରି ଖୁଣ୍ଟି ଦୌଡ଼ିଲ ମୁଗୁନିର ଶୀଳ ରାମଚନ୍ଦ୍ର ବିବାହ ହେବେ ବିରିମୁଗ ଚୁର ବିରିମୁଗ ଚୁରୁ ଚୁରୁ ସାତର ହ ଠିଆ ସାତର ହ ହସ୍ତରେ ଲ ସାତ ଗଣ୍ଠି ଗୁଆ ଭଣ୍ଡାରୁଣୀ ହସ୍ତରେ ଲ ସୁନ୍ଦର ଫରୁଆ ତାଙ୍କ ଭାଉଜ ନନ୍ଦରାଣୀ ଛେଚି ଦେବେ ଗୁଆ ତାଙ୍କ ବାପା ଦଶରଥ ଦାଣ୍ଡେ ହେଲେ ଠିଆ ତାଙ୍କ ମାତା କୌଶଲ୍ୟା ଯେ ବେହେରିବେ ଗୁଆ ଛେଚିଲି ହଳଦୀ ଗଣ୍ଠି ନିପିଲି ଚନ୍ଦନ ବଡ଼ ଘର ଗନ୍ଧସଣ କେ ଦେବ ନନ୍ଦନ ଚାଉଳ ଅଞ୍ଜଳି ଧରି ରାମ ଘରୁ ବାହାରନ୍ତେ ଧାର ଧାର ହୋଇ ତାଙ୍କ ଲୁହ ବହି ଯାଆନ୍ତେ ତିନି ଧାର ଲୁହେରେ ଲୋ ଦଥା ତିନ୍ତି ଗଲା ଆହା ପରା ପୁତ୍ରକୁ ମୋ କିଏ ଘେନି ଗଲା ଅର୍ଣ୍ଣବସ୍ତ୍ର ଛାଡ଼ି ଧନ ପାଇଥିଲି ତୋତେ ଗଳା କାଟି ପଳାଉଛୁ ନ କହୁଛୁ ମତେ ଆମ୍ବ ବଣେ ଆମ୍ବଲ କୋଇଲି ବନେ ଶୁଆ କୋଇଲି ବୁଡ଼ ପାରୁ ପାରୁ ରାବ ଦେଲେ କୁଆ ସେରାବ ଶୁଭଇଲ ହରଣୀର ଥୋଡ଼ି କି ସଜ ଆଣିଛ ବାପା ପୋଲାମଲ କଢ଼ି ପୋଲାମଲ କଢ଼ିକି ଯେ ପୁଅ ମଙ୍ଗୁ ନାହିଁ ଛେଚା ଗଣ୍ଠି ମାଳ ବାପା ବେଦି ପରେ ଥୋଇ ବେଦି ପରେ ଥୋଉ ଥୋଉ ନିଗିଡ଼ିଲା ଘିଅ ତାଙ୍କ ବାପା ଜନକ ଯେ ସମର୍ପିବେ ଝିଅ ଝିଅ ସମର୍ପୁ ସମର୍ପୁ ପଡ଼ିଲା ରୋଦନ ଏକା ସୀତା ଲାଗି ଜନକ ପଶିଲେ ଶରଣ ଆମ୍ବ ବନେ ଆମ୍ବଲ ସାତ ଘରୁ ସାତ କୁହ ପାଣି ଯେ ଆଣିଲି ଆମ୍ବ ବନେ ଯାଇ ଆମ୍ବ ଡାଳ ଯେ ଭାଙ୍ଗିଲି ଆମ୍ବ ଡାଳେ ଛିଞ୍ଚି ଦେବି ରାମ ଶିରେ ପାଣି ସେ ପାଣି ଗା ଧୋଇ ଯିବେ ରାମର ଘୁମଣି ସେ ପାଣି ଗା ଧୋଇ ରାମ ମିଥିଲାକୁ ଯିବେ ଶିବଧନୁ ଭଗ୍ନ କରି ସୀତା ବିଭା ହେବେ ତାଙ୍କ ବାପା ଜନକ ଯେ ଜାନି ଯୌତୁକ ଦେବେ ଝିଅ ଜ୍ୱାଇଁଙ୍କୁ ମେଳାଣି କରି ଆନନ୍ଦେ ରହିବେ ରାମଙ୍କର ମାତା ମାନେ ଚାହିଁ ବସିଥିବେ ପୁଅ ବୋହୂକୁ ବନ୍ଦାଇଣ ଘରକୁ ସେ ନେବେ ଧୀରେ ଧୀରେ ତେଙ୍ଗଡ଼ ସୀତା ନକର ଶବଦ ଖେଳୁଥିଲେ ହସୁଥିବେ ଶାଶୁ ଯେ ନଣନ୍ଦ ଧୀରେ ଧୀରେ ତେଙ୍ଗଡ଼ ସୀତା କଂସା ନାନ୍ତି ନାନ୍ତି ବଡ଼ ଯା ତୁମର ଗୋ ତେଙ୍ଗୁଡ଼ୁ ଥାନ୍ତି ଆଗରେ ଲୋ ଖଜା ଭାର ପଛରେ ଲୋ ଘାଇ ଭଉଣୀକୁ ଛାଡ଼ିଯିବେ ଜ୍ୟେଷ୍ଠ ମୁଠି ଭାଇ ଭାଇର ତୋରାଣୀ କି ଲୋ ଭଉଣୀର ଆସ ସେ ତୋରାଣୀ ଯେ କାଟିବ ପଡ଼ିବ ନିଶ୍ୱାସ ରାମ କିରେ ଖାଇବୁନୁ ବେଦି ତଳ ମଣ୍ଡା ଛଳାଶାଳୀ ଚଳାଇବେ ଘୁଆଣୀର ମେଣ୍ଢା ରାମ କିରେ ଖାଇବୁନୁ ବାରିର କାଙ୍କଡ଼ ଛଳାଶାଳୀ ଚଳାଇବେ ଜୁଇଁତ ମାଙ୍କଡ଼ ରାମ କିରେ ଖାଇବୁନୁ ବାରିର ଖୋସଡ଼ା ଛଳାଶାଳୀ ଚଳାଇବେ ଜୁଇଁତ ଭାକୁଡ଼ା ରାମ କିରେ ଖାଇବୁନୁ ତାଟିଆରେ ଘିଅ ଛଳାଶାଳୀ ଚଳାଇବେ ଗୌଡ଼ତ ପୁଅ ରାମ କିରେ ଖାଇବୁନୁ ତାଟିଆରେ ଦହି ଛଳାଶାଳୀ ଚଳାଇବେ ଗୌଡ଼ତ ଜୁଇଁ ରାମ କିରେ ଖାଇବୁନୁ ବାରିର କାଙ୍କଡ଼ ଛଳାଶାଳୀ ଚଳାଇବେ ଜୁଇଁତ ମାଙ୍କଡ଼ ରାମ କିରେ ଖାଇବୁନୁ ବାରିର ଖୋସଡ଼ା ଛଳାଶାଳୀ ଚଳାଇବେ ଜୁଇଁତ ଭୟସେଡ଼ା ରାମ କିରେ ଖାଇବୁନୁ ବାରିର ମୁନିକା ଛଳାଶାଳୀ ଚଳାଇବେ ଜୁଇଁତ ଛନକା ଦେଖି ଚାହିଁ ଯିବୁ ବଳା ନ ନାଗିବ ଚାଳ ଛଳାଶାଳୀ ପଛେ ରହି ଝିକିଦେବେ ବାଳ ଦେଖି ଚାହିଁ ଯିବୁ ରାମ ନ ଲାଗିବ କାନ୍ଥି ଛଳାଶାଳୀ ପଛେ ରହି ଝିକିଦେବେ ପାଞ୍ଚି ବିରି ମୁଗ ଚୁରା ଗୀତ ଚାରି